ଫ୍ରେଣ୍ଡସ୍, ଆପଣଙ୍କ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଥିଲି ଛରହବା ପାଇଁ, ମୁଁ ଦେଖିବା ବ୍ଲଗ୍ଟା ବନେଇବା। ତ କାଲି ବି ଆସିଥିଲି ଛରହବା ପାଇଁ, ତ କାଲି ଦୋକାନ ଖୋଲିଲାଣି ପଳେଇନି ବାହାରେ, ତ ଆଜି ହେଇଛି। ତ ମୁଁ ସେଠି ପହଞ୍ଚିଛି, ମୁଁ ଗୋଟେ ବ୍ଲଗ୍ଟା ସୁଟ୍ କରିଦେବା। ତ ଦେଖନ୍ତୁ ଭିତର ଦୃଶ୍ୟଟା ଟିକେ ଦେଖିପାରୁଛି ଭିତରେ, ଏଇଟା ଛଡ଼ା ଘର କଥା ଶୁଣାନ୍ତି, ଆସିକି ଏଇଠି ଶୁଛନ୍ତି ଦୋକାନର ଫ୍ୟାନ୍ ଚାଲିଛି। ତ ଫ୍ରେଣ୍ଡସ୍, ଶେଷ ସମୟ ବସିଲା ପରେ ଯାଇକି ମୋ ପାଳି ପଡ଼ିଛି, ଦେଖିବା ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଛି ଘର ପାଖାପାଖି ପହଞ୍ଚି ଗଲେଣି, ତ ଚାଲନ୍ ଦେଖିବାକୁ କ'ଣ ହଉଛି। ତ ଫ୍ରେଣ୍ଡସ୍, ଆଜି ଘର କଥା ନାଉଛି, ଗାଡି ପଡ଼ିଆରୁ ଅଛି, ତ ଦେଖିବା ଆଜି କ'ଣ ହଉଛି। ଗାଡି ଆମର ଚାଲିଛି, ଘର କତରେ ପହଞ୍ଚିଯାଇଛି, ତ ଦେଖିବା କେମିତି କ'ଣ ହଉଛି ଆଉ। ତ ଫ୍ରେଣ୍ଡସ୍, ତ ଘର ପାଖରୁ ମୁଁ ତ ଗାଳି ତ ଶୁଣିଲି, ତ ଏବେ ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ। ତ ମାନେ ମୋ ଜୀବନର ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଯାତ୍ରା, ଦେଖୁଛି ବି ନୁହେଁ ମାନେ ଏବେ ବି ମୁଁ ଯାଉଛି ଏବେ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରା ପାଇଁ। ଦେଖିପାରୁଥିବା ଆମେ ରାସ୍ତାରେ ଏବେ ଚାଲିଛେ, ତ ଅନ୍ତପୁର ମାର୍କେଟ ଆମେ ପହଞ୍ଚିଗଲେ ଏବେ। ତ କୁକୁରଗୁଡ଼ା ଦେଖିପାରୁଥିବେ ରାତିରେ ସବୁ କେରମ ରାସ୍ତା ସାଇଡ଼୍ରେ ହେଉଛନ୍ତି, ତ ଆମ ଗାଡ଼ି ବି ଚାଲିଛି। ତାପରେ ଦେଖିପାରୁଥିବେ ଏଠି ଆମର ମେଡ଼ିକାଲଟି ଆସିଲା, ଦେଖିପାରୁଥିବେ ଅନ୍ତପୁର ମେଡ଼ିକାଲ, ତ ରାତିରେ ଦେଖିପାରୁଥିବେ ତା ଭିତରେ ବି ଲୋକ ଅଛନ୍ତି। ତ ଆମେ ଦେଖିପାରୁଛୁ ଜଣେ ବସିଛେ ପଛଆଡ଼େ, ତ ଆମ ଗାଡ଼ି ଚାଲିଛି। ତ ଆମେ ଆସିକି ଏବେ ପହଞ୍ଚିଗଲେ କେଇଟି କୁହନ୍ତି ଆମର ଅନ୍ତପୁର କଲେଜ ପାଖରେ ପହଞ୍ଚିଗଲେ, ତ ଆମ ଗାଡ଼ି ବି ଚାଲିଛି ଏବେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଏବେ ଆମେ ଆସି ଯାତ୍ରା ପାଖାପାଖି ପହଞ୍ଚିଗଲେଣି, ତ ଯେଉଁ ଜାଗାରେ ଯାତ୍ରା ହେଉଲା ଆମ ଘର ପାଖରୁ 5 କି 6 କିଲୋମିଟର ହେବ ସେ ଜାଗାଟା। ତ ଦେଖିପାରୁଥିବେ ଆମେ ସେ ଜାଗା ପାଖାପାଖି ପହଞ୍ଚିଗଲେଣି, ତ ଲାଇଟ୍ ଫାଇଟ୍ ଦେଖିପାରୁଥିବେ ପଡ଼ିଛି, ତ ଚାଲନ୍ ଦେଖାଯିବା ଭିତରକୁ କ'ଣ ହେଉଛି। ତ ଦେଖନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୋ ଜୀବନର ତ ଫାର୍ଷ୍ଟ ଟାଇମ୍ ଏଇ ଯାତ୍ରା ଦେଖିବା ପାଇଁ, କାରଣ ମୁଁ ଆଗରୁ କେତେବେଳେ ଯାତ୍ରାଯାତ୍ରା ଦେଖେନି। ତ ମୁଁ କହିଲି ଦେଖିବା ଯିବା, ଗୋଟେ ଦେଖିକି ଆସିବା ଆଉ କ'ଣ କରିବା। ଦେଖିପାରୁଥିବେ ଏଠି ସାଇଡ଼୍ରେ ଦୋକାନ ଫୋକାନ ବି ପକାଇଛନ୍ତି, ତ କିଏ କ'ଣ ଖାଇବ କିଣିକୁଣା ହେଇକି ସେଥିପାଇଁ ଦୋକାନୀ ପକାଇଛନ୍ତି। ତ ଦେଖିପାରୁଥିବେ ଏଇଟା ହେଲା ଯାତ୍ରାର ଫ୍ରଣ୍ଟ ପଟଟା, ମାନେ ଫ୍ରଣ୍ଟ ଗେଟ୍ଟା ଆଉ। ଆଜି
तो फ्रेंड्स खाले गाड़ी उड़ा खाले देखिए गति अच्छे ये सब लोग भितर कि बाहर भी किसी कि दुकान अच्छे तो आम टे आसते चा फा पी जा चा टे पिया बादाम फादाम नहीं जा रुप समय होतेटा देख पार ओ दिनो मन्नो नले परानीचे ओइचा
तो फ्रेंड्स यात्रा एवं सरीगला आम एवं चलू तो देखे कितने लोक सब अच्छा भितर बाहर सब फ्रेंड्स तो आम एठी आई बेलूला साढ़े दसटा है देखे दिन है अवश्य तो मुझे आसती जात कह जरा कौन देखिए डाकिले मुझे पलायनि मुझे कहनी जरा कौन देखा गोटे जिमी मैंने शु पड़े आउ तो मैंने जरा देखनी मैंने ये टिके भी एत शुनि मैंने एत बढ़िया करें एक्टिंग मैंने जो पाख जो बस ले कांदि पकड़े बा अनता भोगुन किस जरा देखुजे मैंने एमिता सीन तो या जरा सरी सरी पर देख पार जगटा खाली गाड़ी गाड़ी लोक लोक बाहर ये कई लोक थे तो फ्रेंड्स देख पारे जरा सरीगला तो आम एलु गाड़ी में तो आम एलु आम कलेज पारे तो देख पारे चलती आम गाड़ी तो आम चल फ्रेंड्स तो आम एल जरा देखी देख पारे जतीन ठिया मुझे ठिया हो रासिकाई आम रिल्स बनाऊे तो ये पुलर ठिया हो तो आपड़ा गोटे जिनस देखा आम एम घर कती जाने तो सी ठिया जावा घर पाक तो ये मोर पाख तो आपड़ा गोटे जिनस गोटे देखा मुझे तो फ्रेंड्स देख पारे किए नई मत विष विषय किए पकई देती मछा देख पारे कि मरी भाषे देखिपे कि करा गुड़ा केवल